ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ସମସ୍ତଙ୍କୁ ୱେଲକମ୍ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିମ୍ପଲ୍ ବଟ୍ ବେଷ୍ଟକୁ। ଆଜିର ଏହି ରେସିପିଟି ମୋର ଫେଭରେଟ୍ ପିତା ଶାଗ ଖରଡ଼ା। ପିଲାଦିନେ ବାଡ଼ିଘର ବୁଲି ବୁଲି ଶାଗ ତୋଳୁ ଆଉ ବୋଉ ବଡ଼ ବୋଉ ରୋଷେଇ କରନ୍ତି। ଆଉ ରୋଷେଇ ସରିବା ପର୍ଯ୍ୟନ୍ତ ମୁଁ ଜଗି ବସିଥାଏ ପିତା ଶାଗ ସରିବ ଆଉ ଆମେ ଖାଇବୁ। ଆଉ ଏବେ ମ୍ୟାରେଜ୍ ପରେ ମୋ ଶାଶୁ ଘରେ ବି ସମସ୍ତେ ଜାଣିସାରିଛନ୍ତି ମୋତେ ଏ ଶାଗ ବହୁତ ପସନ୍ଦ। ସେଥିପାଇଁ ମୋ ସାନ ନାନୀ ସାନ ନଣନ୍ଦ ତାଙ୍କ ବାଡ଼ିରୁ ଶାଗ ତୋଳି ଫ୍ରିଜରେ ରଖିଥାନ୍ତି। ଯେହେତୁ ଆମେ ବାହାରେ ରହୁଛୁ ସେଥିପାଇଁ ଆମେ ଯେତେବେଳେ ବି ଗାଁକୁ ଯାଉ ଗାଁକୁ ପଠାଇବେ, ନହେଲେ ଯଦି କେହି ଆମ ପାଖକୁ ଆସୁଥିବେ ତାଙ୍କ ହାତରେ ପଠାଇବେ। ଏବଂ ମୁଁ ଶାଗ ରାନ୍ଧିକିରି ଖାଇବା ପର୍ଯ୍ୟନ୍ତ ବଡ଼ ନାନୀ ବୋଉ ସାନ ନାନୀ ସମସ୍ତେ ପଚାରୁଥିବେ, ଖାଇଲୁ ଭଲ ଲାଗିଲା, ଶାଗ ଭଲ ଥିଲା। ସତରେ ସମସ୍ତଙ୍କ ପସନ୍ଦ ନାପସନ୍ଦକୁ ସମ୍ମାନ ଦେବା ଦ୍ୱାରା ସମ୍ପର୍କ ବହୁତ